ଧନ୍ୟବାଦ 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 ଆପଣମାନେ ଆମର ସେ ଯେଉଁ ମୋର ପ୍ରଥମ ଭିଡ଼ିଓ ବାଇଗଣ ଚାଷ ଉପରେ ପ୍ରଦୀପ ଭାଇଙ୍କ ସହିତ ମୁଁ ଯେଉଁ ଭିଡ଼ିଓ କରିଥିଲି ସେଥିପାଇଁ ଯେଉଁ ଆପଣମାନେ ଭଲ ପାଇବା ଦେଇଛନ୍ତି ତା ପାଇଁ ଆପଣଙ୍କୁ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି ଯେ ଆପଣ ଯେଉଁ ଭାଇମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିଥିଲେ ଆଉ ତା ସହିତ ଆଉ ବହୁତ ଭାଇମାନେ ମୋତେ ଫୋନ୍ ଦ୍ୱାରା ବି ଫୋନ୍ କରିଛନ୍ତି। ମୋ ପ୍ରଦୀପ ଭାଇଙ୍କ ସହିତ କଥା ହେବା ପାଇଁ ବି ମୋ ଭାଇମାନେ କଲ୍ କରିଥିଲେ ଯେ ଆମେ ଚେଷ୍ଟା କରିକି ପ୍ରଦୀପ ଭାଇଙ୍କ ସହିତ ବି ଆମେ କଥା କରେଇଛୁ ସେ ଭାଇମାନଙ୍କୁ। ଆଉ ଆମେ ଆମର ଆପଣମାନେ ଯେଉଁ ଆପଣ କୋଶ୍ଚିନ୍ ପଚାରିଥିଲେ ବା ସାହାଯ୍ୟ ମାଗିଥିଲେ ଆମେ ଆମର ଯେତିକି ମାନେ ଶେଷ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସାହାଯ୍ୟ ବି କରିବା ପାଇଁ ଚେଷ୍ଟା କରିଛୁ। ହ୍ୱାଟ୍ସଅପ୍ ମାଧ୍ୟମରେ ବା ଯେକୌଣସି ଆମେ ଆପଣଙ୍କୁ ମେସେଜ୍ ଦ୍ୱାରା ହ୍ୱାଟ୍ସଅପ୍ ମାଧ୍ୟମରେ ଆଉ ମେଡ଼ିସିନ୍ର ଫଟୋ ବା ଯାହାଦ୍ୱାରା ବି ଆପଣଙ୍କୁ ସାହାଯ୍ୟ କରିଥିଲୁ। ଆଜି ପୁଣି ଆସିଛି ମୁଁ ସେ ବାଇଗଣ ଫସଲ ଉପରେ କହିବା ପାଇଁ। ଆଉ ବାଇଗଣର ଆଜି ବହୁତ ଭାଇ ମୋତେ ଏବେ ବହୁତ ଦିନ ହେଲା କହିଲେଣି ଯେ ଆପଣ ତାଙ୍କର ବାଇଗଣରେ ମାନେ ଫଳବିନ୍ଧା କେମିତି କଣ୍ଟ୍ରୋଲ୍ କରିବେ। ଫଳବିନ୍ଧା ଏମିତି ଲାଗି ଯେ ଲୋକ କଣ୍ଟ୍ରୋଲ୍ ବି କରିପାରୁନାହାନ୍ତି ଆଉ କେମିତି କଣ୍ଟ୍ରୋଲ୍ କରିବେ ଆଉ ମୁଁ ଆଜି ଆପଣଙ୍କୁ ଶିଖେଇବି। ଆପଣ ଯଦି ଭିଡ଼ିଓରୁ ଲାଷ୍ଟ ଯାଏଁ ଦେଖୁଛନ୍ତି ଦେଖନ୍ତୁ ସେଥିରେ ମୁଁ ଆପଣଙ୍କୁ ଶିଖେଇବି ଯେ ଆପଣ କେଉଁ କେମିତି ମେଡ଼ିସିନ୍ ପକେଇବେ କେଉଁ କଣ୍ଡିସନରେ ମେଡ଼ିସିନ୍ ପକେଇବେ ଯାହାଦ୍ୱାରା କି ଆପଣଙ୍କର ବାଇଗଣ ପୋକଡ଼ା କମିଯିବ। ଆଉ ମୁଁ ଏଥିପାଇଁ କହୁଛି ଆମେ ନିଜେ ଚାଷ କରୁଛୁ ତା ସହିତ ଆମେ ଟ୍ରାଏ କରିବି ଦେଖୁଛୁ ମେଡ଼ିସିନ୍କୁ ଯେ କେଉଁ ମେଡ଼ିସିନ୍ କେମିତି କାମ କରୁଛି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସେଥିରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କହିବି କେମିତି ଆପଣ କଣ୍ଟ୍ରୋଲ୍ କରିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ବାଇଗଣର ବ୍ରହ୍ମାସ୍ତ୍ର ବିଷୟରେ। ବ୍ରହ୍ମାସ୍ତ୍ର ମାନେ ଆପଣ ଯାହାକୁ ମାରିଲେ ବାଇଗଣର ଫଳବିନ୍ଧା ପୁରା କଣ୍ଟ୍ରୋଲ୍ ହେବ। ଆଉ କ'ଣ ଫଳବିନ୍ଧା କେମିତି କଣ୍ଟ୍ରୋଲ୍ ହେବ ତାହାକୁ ମୁଁ ଡିଟେଲ୍ସ ଆପଣଙ୍କୁ କହିବି, କିନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। କ'ଣ ଆପଣ ଇଏ ହେଉଛି ସେହି ମେଡ଼ିସିନ୍ ଯାହାଦ୍ୱାରା ଆପଣଙ୍କର ଫଳବିନ୍ଧା କଣ୍ଟ୍ରୋଲ୍ ହେବ। ଇଏ ହେଉଛି ତା'ର ଗୋଟେ ଟାଙ୍କିବାଲା, ଇଏ ହେଉଛି ତାଙ୍କର ପାଞ୍ଚ ଟାଙ୍କିବାଲା। ତା'ର ଟାଙ୍କିରେ ଡୋଜ୍ ହେଉଛି 20 ml। ଆପଣ କେଉଁ ଟାଇମ୍ରେ ପକେଇବେ, କେମିତି ପକେଇବେ ଆଉ ପୋକ କେମିତି ଜାତ ହେଉଛି ତାହା ପୁଣି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିବି, ଠିକ୍ ଅଛି। ଆପଣ କେତେବେଳେ ଜାଣନ୍ତି ଯେ ବାଇଗଣ ପୋକଡ଼ା ହେଲା, ଯେତେବେଳେ ବାହାରେ ବିନ୍ଧ ଜଣାଯାଏ ବା ବାହାରେ ଯେତେବେଳେ କଳା ସ୍ପଟ୍ ପଡ଼େ ବା ବାହାରେ ଯେତେବେଳେ ପୋକଡ଼ା ଆସେ, କିନ୍ତୁ କ'ଣ ବାଇଗଣ ପୋକଡ଼ା କ'ଣ ସଡନ୍ ହେଉଥାଏ ନା ବାଇଗଣ ପୋକଡ଼ାଟା ପୋକଟା ବାହାରୁ ଭିତରକୁ ଯାଏ, ସେ କେବେ ବାହାରକୁ ଭିତରୁ ଯାଏନି, ସେ ସବୁବେଳେ ଭିତରୁ ବାହାରକୁ ଆସେ। ତ ବାହାରେ ତ ଭଲ ସମ୍ପୂର୍ଣ୍ଣ ଭଲ ଦେଖାଯାଉଥିଲା, ଭିତରୁ ବାହାରୁ କେମିତି ଆସିଲା ପୋକ ବା ଭିତରକୁ କେମିତି ଗଲା ପୋକ ଆପଣ ଜାଣନ୍ତି ସେସବୁ? ସେ ହେଉଛି ଆପଣଙ୍କର ଯେତେବେଳେ ଫୁଲ ଟାଇମ୍ରେ ହିଁ ମାଛି ଅଣ୍ଡା ଦିଏ, ମାଛି ଅଣ୍ଡାରୁ ହିଁ ପୋକଟା ଜାତ। ସେ ପୋକଟା ଆପଣଙ୍କର ଧୀରେ ଯେତେବେଳେ ସେ ଫଳ ବଡ଼ ହୋଇଯାଏ ପୋକଟା ଭିତରେ ଥାଏ, ସେ ସବୁବେଳେ ବାହାରକୁ ଆସିବା ପାଇଁ ଚେଷ୍ଟା କରେ, ଯେଉଁଥିପାଇଁ ଆସେ ସେ କାଟି କାଟି ଆସେ ବାହାରକୁ, ଯେତେବେଳେ ବାହାରକୁ ଆସିବ ସେତେବେଳେ ଆପଣ ଜାଣନ୍ତି ପୋକ ହେଲା। କିନ୍ତୁ ଆପଣ ଯେତେବେଳେ ଫୁଲ ଟାଇମ୍ରେ ଯଦି ମେଡ଼ିସିନ୍ଟା ପକେଇ ଦେଇଥାନ୍ତେ ତାହେଲେ ଆପଣ ବାଇଗଣଟା ପୋକଡ଼ା ହୋଇନଥାନ୍ତା। ଯେତେବେଳେ ଆପଣ ପୋକମରା ପକାଉଛନ୍ତି ତା ସହିତ ମାଛିମରା ବି ମିଶାଇକି ପକେଇବାକୁ ପଡ଼ିବ। ଯେତେବେଳେ ଆପଣ ପ୍ରତିଥର ପକାଉଛନ୍ତି ସବୁବେଳେ ଆପଣ ଦେଖିବେ କି ଆପଣଙ୍କର ପତ୍ରର କଲର୍ କେଉଁ ଟାଇପ୍ର ଅଛି, ପାଉଁଶିଆ ଅଛି ବା ଲାଲ୍ କଲର୍ ଅଛି ବା କ'ଣ ଅଛି ବା ମାଛି ଉଡ଼ୁଛି ଧଳା ମାଛି। ଆପଣ ବାଇଗଣ ଫସଲ ମାନେ ମାଛି ନିହାତି ରହିବ। ଆପଣ ଯେତେ ଥର ପୋକମରା ପକେଇବେ ସେତେ ଥର ଆପଣ ମେଡ଼ିସିନ୍ଟାକୁ ସହିତ ଆପଣ ମାଛିମରା ବି ପକେଇବେ। ତାହେଲେ ଆପଣ କୌଣସି କେଉଁ ସମୟରେ ଆପଣ ମେଡ଼ିସିନ୍ଟା ପକେଇବେ ନା ଫୁଲ ଆସିବା ପୂର୍ବରୁ ଆପଣ ମେଡ଼ିସିନ୍ଟାକୁ ପ୍ରୟୋଗ କରିବେ, ଠିକ୍ ଅଛି। ତ ଫୁଲ ଆସିବା ସମୟରେ ତାହେଲେ ମାଛି ଆପଣ ଏଇଟା ମେଡ଼ିସିନ୍ ମୁଁ ଯେଉଁ ମେଡ଼ିସିନ୍ କହୁଛି ତା ସହିତ ମାଛିମରା ବି ପକେଇବେ ହ୍ୱାଇଟ୍ ଫ୍ଲାଏ ପାଇଁ। ତାହେଲେ ଜାଣିବା ଆପଣ କ'ଣ ମେଡ଼ିସିନ୍ଟା ପକେଇବେ, ତା'ର ନାଁ ହେଉଛି ସ୍ପିନୋଟର୍ମ ମାନେ ତା'ର କହୁଛି ସ୍ପିନୋଟର୍ମ 11.7% SC। ଆଉ କିନ୍ତୁ ଏଥିରେ ବି ଆଉ ଗୋଟେ ବି ଆସୁଛି, ସମସ୍ତେ ତ ସବୁ ବିଷୟରେ ଜାଣିନଥାଉଛନ୍ତି ନା, ଗୋଟେ ସ୍ପିନୋଟର୍ମ ହେଉଛି ଆଉ ଗୋଟେ ସ୍ପିନୋସାଇଡ୍ ଆସୁଛି। ଆପଣ ସ୍ପିନୋସାଇଡ୍ର ସ୍ପିନୋଟର୍ମ ହେଉଛି ବହୁତ ବେଟର୍ କାମ କରିବ ଆଉ ତା ସହିତ ତା'ର ରିଜଲ୍ଟ ବି ଭଲ ଆସୁଛି। କ'ଣ ପାଇଁ ନା ଏଥିପାଇଁ ମୁଁ କନଫିଡେନ୍ସ ସହିତ କହୁଛି ଯେ ଆମର ନିଜେ ଆମେ ଜଣେ ଚାଷୀ, ଆମେ ବି ଏବେ ବାଇଗଣ ଚାଷ କରୁଛୁ ଆମର ଏଇଠି, ତ ଆମେ ବି ତା'ର ରିଜଲ୍ଟ ବି ଦେଖିଛୁ ଯେ ଆପଣ କେଉଁ କେତେ ଦିନରେ ପକେଇବେ। ଆପଣ ଏଇ ଯେଉଁ ସ୍ପିନୋଟର୍ମକୁ ଆପଣ ସପ୍ତାହ ମଧ୍ୟରେ 2 ଥର ୟୁଜ୍ କରନ୍ତୁ। ଆପଣ ଫାଷ୍ଟରେ ପକେଇଲେ, ସପୋଜ୍ ମୁଁ ଆଜି ପକେଇଲି, ଆଜିଠୁ ଆଉ 7 ଦିନ ପରେ ଆଉ ଥରେ ଆପଣ ଆଉ ଗୋଟେ ଥର ୟୁଜ୍ କରିବେ, ଦେଖିବେ ଆପଣଙ୍କର ପୋକଡ଼ା 95% ଆପଣଙ୍କର କମିଯିବ। ଏତିକି ଗ୍ୟାରେଣ୍ଟିରେ ମୁଁ କହୁଛି, କ'ଣ ମାନେ ମୁଁ ସେତିକି କନଫିଡେନ୍ସ ଥିବାରୁ ହିଁ ଆପଣଙ୍କୁ କହୁଛି। ଆଉ ମୁଁ ବି ଆଗରୁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେଣି, ବହୁତ ରିସର୍ଚ୍ଚ କଲେଣି, କେହି ବି ଆପଣଙ୍କୁ
कहू ना पोक मरा तो समस्ते कहते कि किए प्रूफ सहित कही पारना जे आप मेडिसीन टा खरा सीजन आप कम कर शीत दिन तो साधारण सब मेडिसीन कम करते खरा दिन टेम्परेचर बढ़ी बढ़ी जा शीत दिन मेडिसीन कम करनी आपड़ जदि कम कर दुई दिन पर पुणी पकड़ा एवं आम रिटेलर काउंटर आम होलसेलिंग करूँ जोटा कि आम पाखु चाषी बहुत आसुँच किंतु समस्त से ही प्रॉब्लम भाई मेडिसिन काम करनी मेडिसिन काम करनी किंतु जेतले आम टिके दिमाग लगे पड़ो कि जेतले शीत दिन तो नॉर्मल टेम्परेचर नॉर्मल रोज आप जेकोसी मेडिसिन पकांदो से काम कर कम डोज रे काम कर किंतु जेतले टेम्परेचर बढ़ुची टेम्परेचर को खाप खुआला भाई मेडिसिन आप देवा पड़ो जहाद्वारा कि आपणर से फलबिंधा को कंट्रोल कर से मुझे आपको फल्स कहूनी आपणर यूट्यूब्रे एम हाला मचाईप कहूनी कितु जोटा कि आम निजे बायन चाष कर गोटे भरणा जगार अलरेडी बिकि सारे तीन रु चार लक्ष टा मुमी आपको कहूनी जदि अलग भिडियो मुझे लाइव शो भी देखेबी आमर बायन फसल मुझक लाइव करी देखेबी जे आमर गच्छ माने वर्षे एबव हो गला फिर भी गच्छ आप देखिए नुआ गच्छ भाया देखा जा ठीक अच्छे तो आपत तो देखु थे कि आम एटा रिटेल सप अच्छे आम भी सब मेडिसिन आम आपको मो पाखे अलरेडी एवं 300 एबव प्रडक्ट मोर मानने काम करें ठीक अच्छे ता सहित आपणर ये मेडिसीन यूजेसटा केमी करेंगे कौ टाइम आपर गचरे देवे जिते आप आर हो डोज हूँ 20 ml प्रति टांकी को 15 लिटर पानी 20 ml पकेबे जिते मेडिसीन दौंस से संध्या टाइम हिं दे जो दिन सपोज आज आप मेडिसीन पकोचन आप जमीन पानी दे देते पा मड़े थे सपोज जदि पा का देना एवं मेडिसीन पकेबे तो आगे पा आगे मेडिसीन पक जा पचर पा मड़े दिंतु आउ लोक बहुत लोग चाषी अच्छा आम आज पा मड़े देव आज मेडिसीन पकईदेबू का आम पा मड़ेबू से सब करूँ से सब संपूर्ण भूल आपति आप रिजल्ट भी एत पाइबे आपको नेक्स्ट वीडियो रे आपको कह जे आप कांड विंधारू संपूर्ण मुक्ति पाइबे केमी ठीक अच्छे किंतु आप मन रखी था ये मेडिसीन जहाँ भी आपको कहूँ ये दुई डोज करेंगे ठीक अच्छे आपड़ 7 दिन भितर दुई थर आप मारत आपत देखिए रिजल्ट केमी आप जहाँ भी प्रोब्लेम अच्छे आम कमेंट रेपारे ना मुझे फोन नंबर भी अच्छे आप मत कंटाक्ट करेंगे जदि आप मेडिसीन विषय किसी भी बुझी पार ना जापार ना आप मेडिसीन स्टोर सप को जी जाकि कहले भी आम आपको साहय करें मुझे।